ଗୋଟେ ଷ୍ଟୋରି ରହିଛି ତ ଆମେ କେମିତି ଷ୍ଟ୍ରଗଲ୍ କରି ମ୍ୟାରେଜ୍ ହେଇଥିଲା, ଆମର ମ୍ୟାରେଜ୍ ପୂର୍ବରୁ ବହୁତ ସାରା ଘଟଣା ଘଟ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମ ପାଇଁ ଗୋଟେ ଖାସ ଦିନ, କାରଣ ଆଜି ହେଉଛି ଆମର ଆନିଭର୍ସରୀ, ଠିକ୍ ନା ନାହିଁ? ତ ଲୋକମାନେ ସେଥିପାଇଁ ହସୁଛନ୍ତି, କାରଣ ଆଜିର ଦିନରେ 2020 ଆମର ମ୍ୟାରେଜ୍ ହେଇଥିଲା। ତ ମ୍ୟାରେଜ୍ ତ ଏତେ ମାନେ ଯେମିତି ହେବା କଥା ସମସ୍ତ ମ୍ୟାରେଜ୍ ସେମିତି ହେଇନଥିଲା, କାହିଁକିନା ଆମର ଲଭ୍ ମ୍ୟାରେଜ୍ ଥିଲା। ତ ସେମିତି ମାନେ ଜଷ୍ଟ ସେମିତି ଖାଲି ମ୍ୟାରେଜ୍ ହେଇଥିଲା ଗୋଟେ ମନ୍ଦିରରେ। ତାର ଯଦି କିଛି ଫଟୋ ଥିବେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଆଉ ତ ଆଜି ହେଉଛି ଆମର ଆନିଭର୍ସରୀ, ତ ଆଜି କିଛି ବିଶେଷ କିଛି କରିବାର ନାହିଁ। ତ ଆମେ ବାହାରିଛୁ ଟିକେ ଯିବା ପାଇଁ, କୁଆଡ଼େ ବୁଲିବାକୁ ଯିବୁ ଜାଣିନୁ, କିନ୍ତୁ ବୁଲିବା ପାଇଁ କୁଆଡ଼େ ଟିକେ ବାହାରିଛୁ। ତ ଚାଲନ୍ତୁ ବୁଲିବାଲି ଆସିଲା ପରେ ତାପରେ କିଛି ଅଭୁଲା ସ୍ମୃତି କଥା ମୁଁ ଆପଣଙ୍କୁ ଆଜି ସବୁ କହିବି। ଏଇ ଦିନରେ ଆଜି ସବୁ କ'ଣ କ'ଣ ହେଇଥିଲା, କେମିତି ହେଇଥିଲା, ବହୁତ ଜିନିଷ କହିବାର ଅଛି। ତ ଚାଲନ୍ତୁ ଆଗେ ବୁଲିକି ପଳାଇ ଆସିବା। ଫ୍ରେଣ୍ଡସ୍, ଆମର ଏବେ ମେହେନ୍ଦି କ'ଣ କରାଚାଲିଛି, ଆଜି ଲୋପାମୁଦ୍ରାଙ୍କର ଆନିଭର୍ସରୀ ତ ସେଥିପାଇଁ ଟିକେ ମେହେନ୍ଦି ହେଉଛି ଡେରିରେ। ନା ନାଇଁ, ଫୁଲଟା ହେଉଛି ଆଉ ଇଏ ତାର ତାର ସବୁଦିନିଆ କାମ ଚଲେଇଛି, ବଲ୍ଟା ଧରିକି ବାଡ଼ଉଛି। ହଁ, ଫୁଲ ହେଉଛି ନା କ'ଣ? ହଁ, ପୁରା ଖୁସି ହେଇ ପୁରା ହସ ହସ ମୁହଁ, କାରଣ ମେହେନ୍ଦି ହେଉଛି ନା ଡେରିରେ। ଆଉ କାଲିଠୁ ହେବା କଥା କିନ୍ତୁ ଆଜିଠୁ ହେଉଛି ନା ଭାଇ? ମୋ କାନ୍ଥ ଯଦି ଭାଙ୍ଗିବ ଭାଇଆ, ତୁ କରିକି ଦେବ ଆଉ ବଲ୍ ବାଡ଼ଉଛୁ ଦୁମଦମ କାହିଁ? ତ ଭାଇକୁ ମନା କଲା ପରେ ବି ସେ ବଲ୍ଟାକୁ ବାଡ଼ଉଛି। କାଲି ମୁଁ ଗୋଟେ ତାର ବଲ୍ ହଜେଇ ଦେଇଥିଲି, ନୂଆ ଦେବ ଏଇ ଯୋଉ ବଲ୍ଟା ମୁଁ ଆଣିଦେଇଛି ନୂଆଟା, ଆଉ ସେଇଟା ତା ୱିକେଟ୍, ସେ ବଲ୍ ବି ଅବସ୍ଥା ନାହିଁ। ହେଇ ଗୋଡ଼ରେ ପଡ଼ିବ ସେ ତାକୁ ଯେମିତି ହେଣ୍ଡର। ହଁ, ଆଉ ସେ ରଖିବ ଦେଖିବ, ଏ ଘର ମାଉସୀ ସେ ଘର ପିଇସି, ଯାହା ଘରୁ ହେଲେ ବାହାରି। ଫ୍ରେଣ୍ଡସ୍, ଆମେ ତ ସାଲେପୁର ଗଲୁ କିନ୍ତୁ କିଛି ଖିଆଖି ଗଲୁନି, ତ ବୁଲିକି ସେଠୁ ପଳେଇ ଆସିଲୁ, ଆଉ ଘରେ ଖିଆ ପିଆ ବି କିଛି ହେଇନି। ତ ଫ୍ରେଣ୍ଡସ୍, ଆଜିର ଦିନଟି ଆମ ପାଇଁ ବହୁତ ମୂଲ୍ୟବାନ, କାରଣ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି ନା, ପ୍ରାଣ ପୂଜା ହେଉଛି, ପ୍ରାଣ ପ୍ରତିଷ୍ଠା ହେଉଛି, ତା ସହିତ ଆମର ଆଜି ଆନିଭର୍ସରୀ, ମୁଁ ସକାଳେ କହିଥିଲି ଆପଣମାନଙ୍କୁ। ତ ଆଜି ତ ବେଶୀ କିଛି କହିବାର ନାହିଁ, କାରଣ ଆମର 4 ବର୍ଷ ତଳକୁ ଯଦି ଆମେ ପଳେଇଯିବୁ ତାହେଲେ ବହୁତ କିଛି ଘଟିଥିଲା, ସିରିୟସ୍ ଜିନିଷ ଘଟିଥିଲା। ଆମର ଷ୍ଟ୍ରଗଲ୍ ମାନେ ଦୁଇ ଜଣଙ୍କର ଷ୍ଟ୍ରଗଲ୍ ତା ଦେହରେ ଅଛି, କାରଣ ବର୍ଷେ ପୁରା ଆମେ ଷ୍ଟ୍ରଗଲ୍ କରୁଛୁ, ତାପରେ ବି ଷ୍ଟ୍ରଗଲ୍ କରୁଛୁ ନାହିଁ କି? ତ ବହୁତ ହି ଷ୍ଟ୍ରଗଲ୍ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ, ତ ସେସବୁ କଥା ତ ଏବେ କହିହେବନି, କେତେବେଳେ ସମୟ ବାହାର କରିବା। ସେଥିପାଇଁ ଆମର ପୁରା ସମ୍ପୂର୍ଣ୍ଣ ଲଭ୍ ଷ୍ଟୋରୀ, କେମିତି ଆମର ଲଭ୍ ହେଇଥିଲା, କେଉଁଠି ହେଇଥିଲା ନାହିଁ କି, ତ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବେ। କିନ୍ତୁ ସମୟ ଆସିଲେ ସମୟକୁ ଟିକେ ଅପେକ୍ଷା କରନ୍ତୁ, ମୁଁ କହିବି ଯେ କେବେ ସେଇଟା ସେୟାର କରିବି, କମ୍ପ୍ଲିଟଲି ଭିଡ଼ିଓ ଆଣିବି ତା ଉପରେ। ବାକି ଆମେ ତ ଏଇ ଛାତ ଉପରେ ଆସି ବସିଛୁ, ଆଉ ମ୍ୟାରେଜ୍ ଆମର ଏଇ ଦିନରେ ହେଇଥିଲା, ଆଜିର ଏଇ ଦିନରେ ହେଇଥିଲା, ଗୋଟେ ଜାଗାରେ ହେଇଥିଲା। ମୁଁ ଯଦି ଫଟୋ ଥିବ, ତା'ର କିଛି ଇମେଜେସ୍ ଥିବ, ତାହେଲେ ମୁଁ ଆପଣଙ୍କୁ ଦେଖେଇଦେବି, ତା ଫୁଟେଜ୍ ଗୁଡ଼ା ଦେଖେଇଦେବି, ନହେଲେ ଯଦି ନଥିବ ତ ନଥିବ, କିଛି ନାହିଁ ନାଇଁ କି? ତ ପୁରୁଣା ବହୁତ,
ତ ବହୁତ ହି ଅସୁବିଧାରେ ହେଇଥିଲା ବାହାଘରଟି। ସେତେବେଳେ ବାହାଘରରେ ଫଟୋ ହିଁ କିଛି ଉଠିନଥିଲା, ଫଟୋ ହିଁ କାହିଁକିନା ବହୁତ ତତ୍ତରରେ ବାହାଘର ହେଇଥିଲା ଆଉ ମାନେ ବହୁତ ଅସୁବିଧା ହଇରାଣ ହେଇକି ସେ ବାହାଘରଟା ହେଇଥିଲା। କିନ୍ତୁ ଫାଇନାଲି ଆମେ ଦୁଇ ଜଣ ଏକାଠି ହେଇଥିଲୁ, ତ ତା'ର ବହୁତ କିଛି ଗୋଟେ ଷ୍ଟୋରୀ ରହିଛି, ପଛରେ ମୁଁ ଆପଣଙ୍କୁ କେତେବେଳେ କହିବି। ତ ବାସ୍ ଏବେ ତ କିନ୍ତୁ ଛାତ ଉପରେ ବସିଛୁ, ମୁଁ ବି ଟିକିଏ ସାଲେପୁର ଯିବି, ସେ ମେହେନ୍ଦି କରିଥିଲେ ହେଇ, ତ ଖିଆପିଆ କିଛି ହେଇନି, କେବଳ ଗୁପଚୁପ ଖାଇଲୁ, ତା'ର ରେକର୍ଡ଼ିଂଟା ଆମେ କରିପାରିଲୁନି, ନାଇଁ କି ସେ ରେକର୍ଡ଼ିଂଟା ଆମେ କରିପାରିଲୁନି, ଗୁପଚୁପଟା ଖାଇଲୁ, ଦୁଇଟା ଜାଗାରେ ଗୁପଚୁପ ଖାଇଛୁ, କିନ୍ତୁ ତା'ର ରେକର୍ଡ଼ିଂ ଏତେଟା କରିହେଲାନି। ସେ ଏବେ ସେ ହେଇ ଚାରିଟା ବେଳେ ଖାଉଛନ୍ତି କ'ଣ ନା ଭାତ ଡାଲମା ଖଟା, କାହିଁକିନା ଆଜି ରାମ ମନ୍ଦିର ପ୍ରତିଷ୍ଠା ଯେହେତୁ ଏତେ ଅରୁଆ ହେଇଛି, ଆଉ ଝିଅଙ୍କର ଲକ୍ଷ୍ମୀଙ୍କର ସେଠି ମେହେନ୍ଦି କରୁଛନ୍ତି ବସିକି, ତାଙ୍କର ଆଉ କ'ଣ କାମ କରୁଛନ୍ତି। ଆଉ ଜଣଙ୍କର ଏଠି ମେହେନ୍ଦି କମ୍ପିଟିସନ୍ ଚାଲିଛି ନା ଲଗାଲୁଗିଟା, ତାର କାଇଁ ବଡ଼ ବଡ଼ ହେଲା, ମୋର କାଇଁ ଛୋଟ ଛୋଟ ହେଲା, ବଡ଼ ହାତ କହିଲନି କଷ୍ଟ ଝିଅ ତାଙ୍କର ଭଲ କରିଦେଲେ, ମୋର କିନ୍ତୁ ହେଇ ଖରାପ କରିଦେଲେ। ଖାଲି ମୋ ମନ ବୁଝିବ ବୋଲି କହିଦେଉଛନ୍ତି, ନାଇଁ କି ଲକି? ନା ନା, ହଁ ତ ନାଇଁ ନାଇଁ କ'ଣ ଦୁଙ୍ଗର ନଣ୍ଡୁଙ୍କର ହେଇ ବ୍ୟାଟ୍ ବଲ୍ ଖେଳ ଚାଲିଛି, ରୁଦୁ ବ୍ୟାଟ୍ସମ୍ୟାନ୍, ନଣ୍ଡୁ ହେଉଛନ୍ତି ବୋଲର୍ସ, ବର୍ତ୍ତମାନ ପାଇଁ ବଲ୍ଟା ହଜିଯାଇଛି, ସେଇଥିପାଇଁ କା ନଣ୍ଡୁ ଆମର ଖୋଜୁଛନ୍ତି, ସେ ଅଲରାଉଣ୍ଡର। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ବାହାରୁଛି ଏବେ ସାଲେପୁର ହେଇ, ତ ରୁଦୁ ବି ମୋ ସହିତ ଯିବ, ତ ଅନ୍ଧାର ବି ହେଇଆସିଲାଣି, ତ ଗାଡ଼ିଟା ଖାଲି ଦେବୁ ଆସିବୁ, ସାଲେପୁରର କିଛି କାମ ନାହିଁ, କାରଣ ସାଲେପୁର ଲୋକ ମନ୍ଦିରଙ୍କୁ ନେଇକି ଯାଇଥିଲି ମନ୍ଦିର, ସାଇଶ୍ୱରୀ ମନ୍ଦିର, ତ ସେଠି କାମ ସରିଯାଇଛି, ଆଉ କିଛି ନାହିଁ, ଖାଲି ବର୍ତ୍ତମାନ ଗାଡ଼ିଟା ଦେଇଦେଇ ପଳେଇ ଆସିବୁ, ତ ଗାଡ଼ି ଏଇଠି ରହିଲା, ସେ ପୁରୁଣା ଗାଡ଼ିଟାକୁ ନେଇକି ଆସିବୁ, ବୁଝିବା ରୁଦୁ ରେଡ଼ି ପୁରା, ତ ଚାଲନ୍ତୁ ସାଲେପୁର ଯାଇ ନେଇ ଆସିବା ଗାଡ଼ିଟା। ଫ୍ରେଣ୍ଡସ୍, ଆଜି ତ ଆମର ଆନିଭର୍ସରୀ ଥିଲା, ତ ଆଜି ଆମେ ବିଶେଷ ବ୍ଲଗ୍ ବନେଇ ପାରିଲୁନି, କାରଣ ଆମେ ବୁଲାବୁଲି ଟିକେ କଲୁ, ବହୁତ ହି ଟାଇମ୍ ସ୍ପେଣ୍ଡ କଲୁ, ତ ଘରେ ଏମିତି ଟାଇମ୍ ବିତିଗଲା, ତ ମାନେ ସତ କଥା କହିବାକୁ ଗଲେ ଡେରିରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଲା, ନାଇଁ କି? ତ ଏଡ଼ିଟିଂ ହେଇନଥିଲା, ସକାଳେ ଏଡ଼ିଟିଂ କରିବା ପାଇଁ ଲେଟ୍ ହେଲା, ତ ବ୍ଲଗ୍ ତା'ପରେ ମୁଁ ଏଡ଼ିଟିଂ କରିକି ଅପଲୋଡ଼୍ କରି ଶୋଇପଡ଼ିଥିଲି, ତ ମୋତେ ଲୋକମାନେ ଉଠିଲେ, ତା'ପରେ ଆମେ ତାର ଗଲୁ ସାଲେପୁର ସାଇଜୁରୁକା ପାଖକୁ, ତା'ପରେ ଯାଇ ବ୍ଲଗ୍ ଷ୍ଟାର୍ଟ କଲୁ, ନାଇଁ କି? ତ ଗୋଟାବେଳେ ବ୍ଲଗ୍ ଷ୍ଟାର୍ଟ କଲୁ, ତା'ପରେ କିଛି ବି ଆଜି କାହିଁକି ଆଜି ଥିଲା, ଆମେ ଅଧିକା ଟାଇମ୍ ସ୍ପେଣ୍ଡ କଲୁ, ବ୍ଲଗ୍ ଅଧିକା ବନେଇ ପାରିଲୁନି, ତ ସେଥିପାଇଁ କେହି ମାଇଣ୍ଡ କରିବେନି ବୋଲି ଆମେ ଭାବୁଛୁ। ତ ଆଜି ଯେଉଁ ଦିନଟି ଥିଲା ଆନିଭର୍ସରୀ, ସେଥିପାଇଁ ଆମେ ଯେଉଁ ଆମର ଯେଉଁ ପ୍ରଥମ ବର୍ଷ ଯେଉଁ ଷ୍ଟ୍ରଗଲ୍ ହେଇଥିଲା, ତା'ର ବହୁତ ହି ଗୋଟେ ଷ୍ଟୋରୀ ରହିଛି, ତ ଆମେ କେମିତି ଷ୍ଟ୍ରଗଲ୍ କରି ମ୍ୟାରେଜ୍ ହେଇଥିଲା, ଆମର ମ୍ୟାରେଜ୍ ପୂର୍ବରୁ ବହୁତ ସାରା ଘଟଣା ଘଟିଥିଲା, ତ ତା ବିଷୟରେ ବି ଆମେ ନିଶ୍ଚିତ କହିବୁ। କିନ୍ତୁ ଆମର ଗୋଟେ କଣ୍ଡିସନ୍ ଅଛି, କ'ଣ ନା ଆମ ଚ୍ୟାନେଲ୍ରେ ଯେବେ 1K ସବସ୍କ୍ରାଇବର୍ ହେଇଯିବ, ମାନେ 1,000 ସବସ୍କ୍ରାଇବର୍ ହେଇଯିବ, ସେତେବେଳେ ଆମ ଲଭ୍ ଷ୍ଟୋରୀ ଆମେ ସେୟାର୍ କରିବୁ ନା କ'ଣ? ତ ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ବିନମ୍ର ଅନୁରୋଧ ଯେ ଶୀଘ୍ର ଶୀଘ୍ର 1,000 ସବସ୍କ୍ରାଇବର୍ କରେଇ ଦିଅନ୍ତୁ ଆମର, ତ କଲେ ହିଁ ଆମେ ଆମର ଲଭ୍ ଷ୍ଟୋରୀକୁ ସେୟାର୍ କରିବୁ। ତ ବହୁତ କିଛି ଅଛି ତା ଭିତରେ, ମାନେ ଷ୍ଟ୍ରଗଲ୍ ଅଛି, ପୁରା ମନ କଥା ଯାହା ବି ସତ ସତ ହେଇଥିଲା ସବୁ ସତ କଥା ହିଁ କୁହାହେବ, କୌଣସି ମାନେ ଗୋଟିଏ ପରସେଣ୍ଟ ବି ମିଛ କିଛି ନାହିଁ, ଯାହା ହେଇଥିଲା ସବୁ ସତ ସତ କୁହାହେଇଯିବ, ମାନେ ଆମେ ଦୁଇ ଜଣ କହିବୁ, କିନ୍ତୁ ଗୋଟିଏ କଣ୍ଡିସନ୍ ଯେ 1K ସବସ୍କ୍ରାଇବର୍ ହେଲା ପରେ, ତ ଶୀଘ୍ର ଶୀଘ୍ର କରେଇ ଦିଅନ୍ତୁ, ଆପଣମାନେ କରେଇଦେବେ ଆମର ଆଶା ଅଛି। ତ ଆଜି ତ କିଛି ଆଉ ବ୍ଲଗ୍ ବନେଇବାର ନାହିଁ, କାରଣ ଆମେ ଖିଆପିଆ ସାରିସାରିଲୁଣି, ତ ଖାଇବା ପିଇବାର ଭିଡ଼ିଓ ବି ଆମେ ବନେଇବାକୁ ଭଲ ଲାଗେନି ଆମକୁ, ଆପଣମାନେ ବି ଜାଣିଛନ୍ତି ଭଲ ଭାବରେ, ତ ଆମେ ଏତେଟା ସୋ ଅଫ୍ କରିବାକୁ ଭଲ ପାଉନା। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ, ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ପସନ୍ଦ ତ ନିଶ୍ଚିତ ଆସିଥିବ, ତ ଲାଇକ୍ ନିଶ୍ଚିତ କରିବେ, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ ଆମର ବ୍ଲଗ୍ ରେଗୁଲାର ଦେଖିବା ପାଇଁ। ଆମେ ଦେଖାହେବୁ ନେକ୍ସଟ ବ୍ଲଗ୍ରେ, ମାନେ କାଲିର ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।